ନିମ୍ନମାନର ଚାଉଳ ଯୋଗାଇଥିବା ମିଲରଙ୍କୁ କଳା ତାଲିକାଭୁକ୍ତ କରିବାକୁ ସୁପାରିଶ କଲା FCI। ହେଲେ ରାଜ୍ୟ ଯୋଗାଣ ବିଭାଗ ପୁରା ଚୁପ। ଯୋଗାଣ ବିଭାଗର ନିରବତା ମିଲର ଅଧିକାରୀଙ୍କ ମଧୁଚନ୍ଦ୍ରିକାକୁ ପୁଣି ଥରେ ଉଜାଗର କରିଛି। କିନ୍ତୁ ପ୍ରଶ୍ନ, ସରକାର ମିଲରଙ୍କ ଉପରେ ମେହରବାନ ହେବେ ନା FCIର ସୁପାରିଶକୁ କାର୍ଯ୍ୟକାରୀ କରିବେ? ଉଷୁନା ଅରୁଆ ବିବାଦରେ ମିଲରଙ୍କୁ ଅନୁକମ୍ପା ଦେଖାଇଥିବା ରାଜ୍ୟ ସରକାର ମିଲରରେ ଦାଏ ନା ଖାଉଟିରେ? ସରକାରଙ୍କର ଗରିବ ହିତାଧିକାରୀଙ୍କ ଶ୍ରଦ୍ଧା ଏବେ କାଠଗଡ଼ାରେ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ମିଲର ମଧୁଚନ୍ଦ୍ରିକା ଗୁମର, ଆଜି ରାତି 8:30।